ମ୍ୟାମ୍ ଆଜି ଏମିତି ଟପିକ୍ ଅଛି ପେରିଫେରାଲ ଯେଉଁ ନ୍ୟୁରୋପାଥିକୁ ନେଇ ଆମେ ଆଜି ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ ଯେ ପେରିଫେରାଲ ନ୍ୟୁରୋପାଥି ମୁଁ ବି ଜାଣିନି, ବହୁତ କମ୍ ଲୋକଙ୍କୁ ଏ ବିଷୟରେ ଜଣାଥାଏ, ତ ଏ ରୋଗ କହିଲେ ଆମେ କ'ଣ ବୁଝିବା? ଏ ରୋଗ କହିଲେ ଆକ୍ଚୁଆଲି ଦୁଇଟା ୱାର୍ଡ ପେରିଫେରାଲ ନ୍ୟୁରୋପାଥି। ପେରିଫେରାଲରୁ ଅର୍ଥ ହେଉଛି ଦୂରକୁ, ବେସିକାଲି ତାକୁ ଯଦି ଟ୍ରାନ୍ସଲେଟ୍ କରିବା ତ ପେରିଫେରିରୁ ଏଇଠି ମିନିଂ ହେଉଛି ବ୍ରେନ୍ ଆଉ ସ୍ପାଇନାଲ କର୍ଡରୁ ଦୂରକୁ। ଆଜ୍ଞା, ଠିକ୍ ଅଛି। ସେଣ୍ଟ୍ରାଲ ହେଇଗଲା ବ୍ରେନ୍ ଆଉ ସ୍ପାଇନାଲ କର୍ଡ, ପେରିଫେରି ହେଲା ତାଠୁ ଦୂରକୁ। ନ୍ୟୁରୋପାଥି, ନ୍ୟୁରୋପାଥି ମାନେ ହେଉଛି ଏନିଥିଙ୍ଗ, ଏନି ଡିଜିଜ୍ ରିଲେଟେଡ୍ ଟୁ ନର୍ଭସ, ସ୍ନାୟୁ ଜନିତ ଏନି ରୋଗ। ତ ବ୍ରେନ୍ ଆଉ ସ୍ପାଇନାଲ କର୍ଡରୁ ଦୂରକୁ ଥିବା ଏନି ନର୍ଭ ଏଫେକ୍ଟେଡ୍ ହେଲେ କୌଣସି କାରଣ ଯୋଗୁଁ ତାକୁ ପେରିଫେରାଲ ନ୍ୟୁରୋପାଥି କୁହାଯାଏ। ଆଚ୍ଛା, ତ ମ୍ୟାଡ଼ାମ ଯଦି ଆପଣ ଆମର ଯେମିତି କହିଲେ କି ନର୍ଭ ସିଷ୍ଟମରେ ଯଦି କୌଣସି ପ୍ରୋବ୍ଲେମ ହେଲା ତାକୁ ଆମେ ପେରିଫେରାଲ ନ୍ୟୁରୋପାଥି କହନ୍ତି, ତ ବିଶେଷ କରି କେଉଁ ଅଙ୍ଗ ମାନେ ଏହାଦ୍ୱାରା ପ୍ରଭାବିତ ହୁଏ? ମାନେ ଯେହେତୁ ସ୍ନାୟୁ ସହିତ ଆମର ସବୁ ଅଙ୍ଗ ରିଲେଟେଡ୍ ଥାଏ, ତ କେଉଁ ଅଙ୍ଗ ପ୍ରଭାବିତ ହୋଇଥାଏ? ଦେଖନ୍ତୁ, ଆକ୍ଚୁଆଲି କ'ଣ ହୁଏ, ସବୁଠୁ ଦୂରରେ ଆମର ରହିଲା ଗୋଡ଼, ବ୍ରେନ୍ଠୁ ସବୁଠୁ ଦୂରରେ ରହିଲା ଗୋଡ଼ ଆଉ ହାତ। ମୋଷ୍ଟ କମନଲି ସବୁଠୁ ଲଙ୍ଗେଷ୍ଟ ନର୍ଭସ ଗୁଡ଼ା ସବୁଠୁ ଆଗ ଆଫେକ୍ଟେଡ୍ ହୁଏ, ଯେଉଁଟାକି ଆମର ସବୁବେଳେ ଇମ୍ପଲ୍ସ କ୍ୟାରି କରୁଛି ବ୍ରେନ୍ରୁ ସେଇ ପାର୍ଟକୁ ଆଉ ସେଇ ପାର୍ଟରୁ ବ୍ରେନ୍କୁ ରିଭର୍ସ, ଦୁଇଟା ଯାକ ଡାଇରେକ୍ସନରେ ଇମ୍ପଲ୍ସ ଫ୍ଲୋ ହେଉଛି। ନର୍ଭସ୍ ସିଷ୍ଟମରେ ଆମର ସବୁଗୁଡ଼ା ଇନଫର୍ମେସନ୍ ପାସ୍ ହେଉଛି। ତ ସବୁଠୁ ଦୂର ହାତ ଆଉ ଗୋଡ଼ରେ ସବୁଠୁ ଜଲ୍ଦି ଦେଖାଯାଏ ପେରିଫେରାଲ ନ୍ୟୁରୋପାଥିରେ ଲକ୍ଷଣ ଗୁଡ଼ା। ତା ବ୍ୟତୀତ ସେ ଅଲଗା ଯଦି ୟୁନି ଗୋଟେ ନର୍ଭ ଇନଭଲ୍ଭ ହେଉଛି, ଯେଉଁଟାକି ମୋନୋ ନ୍ୟୁରୋପାଥି ଆମେ କହୁଛୁ, ସେଇଟା ଗୋଟେ ଗୋଟେ ଆମର ଫେସ୍ରେ ବି ଆଫେକ୍ଟେଡ୍ କରିପାରିବ। ଆଚ୍ଛା, ଓକେ। ତ ମ୍ୟାମ୍ ଯଦି ଜଣଙ୍କର ଏଇ ସମସ୍ୟା ରହୁଛି ଆଉ ଜଣେ ଯଦି ଏହାକୁ ନେଗ୍ଲେକ୍ଟ କରୁଛି ବିଶେଷ କରି, ତ କ'ଣ ସବୁ ସମସ୍ୟା ଉପୁଜିପାରେ? ସବୁଠୁ ପ୍ରଥମ ହେଲା କି ଏହାର ସିମ୍ପଟମ୍ସ କ'ଣ ଆଗ ଆମେ ଜାଣି ରଖିଲେ ଏଇଟା ଇଜି ହେବ, କି ଆମର ହାତ ଆଉ ଗୋଡ଼ ଯଦି ଶୂନ୍ୟ ପଡ଼ିଯାଉଛି, ଟିଙ୍ଗଲିଂ ହେଉଛି, ନମ୍ନେସ୍ ଟାଇପ୍ର ଫିଲ୍ ହେଉଛି, କି କିଛି ଜଳିଲା ପୋଡ଼ିଲା ଭଳିଆ ବର୍ଣ୍ଣିଂ ସେନ୍ସେସନ୍ ହେଉଛି, ନିଡ଼ିଲ୍ ପ୍ରିକ୍ ସେନ୍ସେସନ୍ ହେଉଛି, କି ଏମିତି ଲାଗୁଛି କି ଆମେ କଟନ୍ ଉଲ୍ ଉପରେ ଚାଲିଲା ଭଳିଆ କି ଗଦି ଉପରେ ମୋଟା ମୋଟା ଫିଲ୍ ହେଉଛି ଚାଲିଲା ବେଳକୁ, ସେ ତା ଯୋଗୁଁ ଆମକୁ ଇମ୍ବାଲାନ୍ସ ଆସିପାରେ, ତା ଯୋଗୁଁ ଆମକୁ ଇମ୍ବାଲାନ୍ସ ହେବା ଯୋଗୁଁ ପଡ଼ିଯିବାର ବି ସମ୍ଭାବନା ରହୁଛି। ତ ଏଇଗୁଡ଼ା ସବୁ ସିମ୍ପଟମ୍ସ ଯୋଗୁଁ ଆଗକୁ ଯଦି ନ କଣ୍ଟ୍ରୋଲ ହେଲା ତ କମ୍ପ୍ଲିକେସନ୍ସ ଆସିପାରିବ। ଫର୍ ଏକ୍ସାମ୍ପଲ୍ ଧରନ୍ତୁ ନମ୍ନେସ୍ ଅଛି ପେସେଣ୍ଟର, ଆମର ସେନ୍ସେସନ୍ସ ଗୁଡ଼ା ରିଭର୍ସ ଆସୁନି, ସେ ଚାଲିକି ଯାଉଛନ୍ତି କୌଣସି ଜାଗାରେ ଗୋଟେ ନିଡ଼ିଲ୍ଟେ ପଡ଼ିଛି, ପିନ୍ଟେ ପଡ଼ିଛି କି ଅଖାଡ଼ ପଥରଟେ ପଡ଼ିଛି, ସେ ତାକୁ ଫିଲ୍ କରିପାରିବେନି, ଗୋଡ଼ିଟେ ପଏଣ୍ଟେଡ୍ ଗୋଡ଼ି ପଡ଼ିଛି ତାକୁ ସେ ଫିଲ୍ କରିପାରିବେନି, ସେ ତାଙ୍କର ସୋଲ୍ ବାଟେ ଦେଇକି ପିଅର୍ସ କରିଯିବ ଆଉ ଗୋଟେ ଇଞ୍ଜୁରୀଟେ କରିଦେଇପାରିବ। ଆଉ ଯଦି ବାଇ ଚାନ୍ସ ସେ ଡାଇବେଟିକ୍ ଅଛନ୍ତି ତ ସେ ହିଲ୍ ହେବନି, ଫୁଟ୍ ଅଲ୍ସର୍ଟା ହିଲ୍ ହେବନି, ନନ୍ ହିଲିଂ ଫୁଟ୍ ଅଲ୍ସର୍ ଭାବରେ ସେଇଟା ରହିଯିବ, ସେଇଟା ଆଗକୁ ବଢ଼ି ଯାଇପାରେ, ସେଇଟା ବଢ଼ିକି ସେ ଜାଗା ପାର୍ଟଟା ବଡ଼ ଅଲ୍ସର୍ଟା ବଡ଼ ହେଇଯାଇପାରେ, ତାପରେ ଗ୍ୟାଙ୍ଗ୍ରିନ୍ ହେଇଯାଇପାରେ, ଆହୁରି ଖରାପ ହେଇକି ସିଚୁଏସନ୍ ଆମ୍ପୁଟେସନ୍ ଯାଇ ବି ଯାଇପାରେ। ତ ଏଇଗୁଡ଼ା ହେଉଛି ତାର ପୋଟେନ୍ସିଆଲ କମ୍ପ୍ଲିକେସନ୍ସ। ଓକେ, ତ ମ୍ୟାଡ଼ାମ ସବୁ ରୋଗର ଆମେ ଜାଣିଛନ୍ତି ତା ପଛରେ କିଛି ନା କିଛି କାରଣ ଥାଏ, ସେମିତି ପେରିଫେରାଲ ନ୍ୟୁରୋପାଥି ପଛରେ କ'ଣ ସବୁ ମୁଖ୍ୟ କାରଣ ଗୁଡ଼ିକ? କାହିଁକି ନା ଆମେ ଯଦି କାରଣ ଜାଣିବା ଆମେ ତାଠୁ ଟିକେ ସତର୍କ ରହିପାରିବା। ପ୍ରିଭେନ୍ସନ୍ ଇଜ୍ ଅଲୱେଜ୍ ବେଟର୍ ଦେନ୍ କ୍ୟୁର୍। ତ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଯଦି କହିବାକୁ ଗଲେ କାରଣ କହିବାକୁ ଯିବି କି ଏକ ନମ୍ବର, ଦୁଇ ନମ୍ବର, ତିନି ନମ୍ବର ହେଉଛି ଡାଇବେଟିସ୍। ଡାଇବେଟିସ୍, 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 80% ରୋଗୀ ଯେଉଁମାନେ ଆସୁଛନ୍ତି ଆମ ପାଖକୁ ଡାଇବେଟିସ୍ ହେଉଛି ତା'ର ମେନ୍ କାରଣ। ତା ବ୍ୟତୀତ ବହୁତ ଅଲଗା କାରଣ ହେଇପାରେ, ଆଲକୋହଲିଜମ୍ ହେଇପାରେ, ସ୍ମୋକିଂ ହେଇପାରେ, ବହୁତ ପ୍ରକାର ଇନଫେକ୍ସନ୍ ଯେମିତିକି ହର୍ପିସ୍ ହେଲା, ଆମର ଚିକେନ୍ ପକ୍ସ ଭ୍ୟାରିସେଲା ଇନଫେକ୍ସନ୍ ଯେଉଁଟା ଆମେ କହୁ, ତା ଛଡ଼ା ଆମର ଏଚ୍ ଆଇ ଭି ଇନଫେକ୍ସନ୍ ହେଲା, କୋଭିଡ଼୍ରେ ହେଇପାରିବ, ଲେପ୍ରେସିରେ ନର୍ଭ ଇନଭଲ୍ଭ ହେଇପାରିବ। ତ ଏମିତି ଇନଫେକ୍ସନ୍ସ କେତେ ଗୁଡ଼ା ଅଛି ତା ଯୋଗୁଁ ବି ହେଇପାରିବ। ଟକ୍ସିନ୍ସ କେତେ ଗୁଡ଼ା ଅଛି ଯେଉଁଟାକି ଏକ୍ସପୋଜର୍ ହେଇଗଲେ ନ୍ୟୁରୋପାଥି ହେଇଯାଇପାରିବ। ଆଉ ଆମର ହେଭି ମେଟାଲ୍ସ ଯେଉଁ ରହେ, ଲେଡ୍ ଯେମିତି, ସେଇଗୁଡ଼ା ବି କନ୍ଜପ୍ସନ୍ ଅଧିକ ହେଲା ମାନେ ନ୍ୟୁରୋପାଥି ହେଇପାରିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।